ଛତିଶଗଡ଼ ରାଜ୍ୟରେ କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ବରଗଡ଼ର ଗାଇସିଲେଟରେ 21 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆହୁରି କେତେକ ସ୍ଥାନ ପାଖାପାଖି ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରେକର୍ଡ ହୋଇଛି। ଏବଂ ଆମର ଯଦି ଦେଖିବା ପାଖାପାଖି 7 ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଦୃଶ୍ୟମାନ ରହିଛି। ସର୍ବନିମ୍ନ ଦୃଶ୍ୟମାନ ଦୂରତା 20 ମିଟର ସହ ଢେଙ୍କାନାଳରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ରହିଛି। ସେପରି ବଲାଙ୍ଗୀର ଏବଂ ଆମର ଯେଉଁଟା ରହୁଛି ପାଖାପାଖି ଯେଉଁଟାକି ତାଲଚେରରେ ଆମର ମଧ୍ୟ ଅତି ଘନ କୁହୁଡ଼ି ଦୃଶ୍ୟମାନ ରହିଛି, ଯେଉଁଠିକି ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। କଟକ, ଅନୁଗୁଳ, ଟିଟିଲାଗଡ଼, ଫୁଲବାଣୀ ଏବଂ ଯେଉଁଟା ରହୁଛି ଆମର ତାଲଚେର ପାଖାପାଖି ଅଞ୍ଚଳରେ ଆମର ମଧ୍ୟ ଘନ କୁହୁଡ଼ି ଦୃଶ୍ୟମାନ ରହିଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଦେଖିବା, ରାତ୍ରି ତାପମାତ୍ରା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଛି। ଆମର ସର୍ବନିମ୍ନ ରାତ୍ରି ତାପମାତ୍ରା ସୁନ୍ଦରଗଡ଼ ଜିଲ୍ଲାର କିରେଠାରେ 6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 8 ଡିଗ୍ରୀ ସେଲସିୟସ, ଆମର ସୁନ୍ଦରଗଡ଼ରେ 9 ଡିଗ୍ରୀ ସେଲସିୟସ ଏବଂ 7.6 ଡିଗ୍ରୀ ସେଲସିୟସ ଯେଉଁଟାକି ଆମର 7.9 ଡିଗ୍ରୀ ସେଲସିୟସ ରାଉରକେଲାରେ ଏବଂ ଆମର ଯେଉଁଟାକି ଅନୁଗୁଳରେ 10 ଡିଗ୍ରୀ ସେଲସିୟସ, 10.4 କେନ୍ଦୁଝର ଏବଂ 10.1 ଯେଉଁଟାକି ପାହାଡ଼ିଆ ଅଞ୍ଚଳରେ କୋରାପୁଟରେ ସର୍ବନିମ୍ନ ଯେଉଁଟା ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଯାହା ପୂର୍ବାନୁମାନ ରହିଛି ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 7 ଦିନ ଯାଏ ପାଗ ମୁଖ୍ୟତଃ ଭାବେ ରାଜ୍ୟରେ ଶୁଖିଲା ରହିବ। କିନ୍ତୁ ରାତ୍ରି ତାପମାତ୍ରା ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ଖାସ କରିକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା କମିବା ସହ ଶୀତଲହରୀ ସ୍ଥିତି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆମର ଯଦି ଦେଖିବା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ କେଉଁଝର ଏଇ ଯେଉଁ 5 ଜିଲ୍ଲା ରହିଛି ସେଥିରେ ଆଗାମୀ 2 ଦିନ ଯାଏ ଗୋଟେରୁ 2 ସ୍ଥାନରେ ଶୀତଲହରୀ ରହିବାର ସମ୍ଭାବନା ରହିଛି, ଯେଉଁଠିକି ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ କମ୍ ରହିବ ଏବଂ ଅତି ଯେଉଁଟାକି ସର୍ବନିମ୍ନ ତାପମାତ୍ରା ଅତି କମ୍ରେ 10 ଡିଗ୍ରୀ ରେକର୍ଡ ହେବାର ସମ୍ଭାବନା ରହୁଛି। ସେହିପରି କେତେକ ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ସମ୍ଭାବନା ରହୁଛି। ଆମର ଖାସ କରିକି ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଗୁଳ, ଢେଙ୍କାନାଳ, ତା ସହିତ ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ତା ସହିତ କଳାହାଣ୍ଡି ଏବଂ ଯେଉଁଟା ରହୁଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଏସବୁ ଜିଲ୍ଲାରେ ଗୋଟେରୁ 2 ସ୍ଥାନରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ଡେ 2 ମଧ୍ୟ କିଛି ଜିଲ୍ଲାରେ ଘନ କୁହୁଡ଼ି ରହିବ, ପରବର୍ତ୍ତୀ ସମୟରେ ଏଇ ଯେଉଁ କୁହୁଡ଼ିର ପ୍ରଭାବ କମିବ ଧୀରେ ଧୀରେ। ଏବଂ ଆମର ଯେଉଁ ରହୁଛି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ସକାଳ ସମୟରେ ଟିକିଏ ଧୂଆଁଳିଆ ପାଗ ସହିତ କୁହୁଡ଼ି ରହିବାର ମଧ୍ୟ ସମ୍ଭାବନା ରହୁଛି। କଟକ ସହରରେ ତାପମାତ୍ରା ମଧ୍ୟ ପାଖାପାଖି 15-16 ଡିଗ୍ରୀ ମଧ୍ୟରେ ସୀମିତ ହେବାର ସମ୍ଭାବନା ରହୁଛି।